ପଚାରିଲି ଯେ ପଚାରିଲି ଯେ କଣ ପରୀକ୍ଷା ସରିଗଲାଣି ଆଉ ପରୀକ୍ଷା ସରିଛି ଯଦି କୁହ ନା ପରୀକ୍ଷା ସରିଛି ଯେ ସାର୍ ଆଉ ଗୋଟେ ପରୀକ୍ଷା ଅଛି ଆରେ ସରିଛି ମାନେ କଣ ପରୀକ୍ଷା ସରିନି କୁହ ଆଉ ଗୋଟେ ପରୀକ୍ଷା ଅଛି ତେଣୁ ଲାଷ୍ଟ ପରୀକ୍ଷା ଯେମିତି ବେଷ୍ଟ ହୁଏ ପଢାପଢି କରୁଛ ତ ନାଇଁ ସାର୍ ଟିକେ ରେଷ୍ଟ ନେଇଯାଉଛି ସାର୍ ବହୁତ ଦିନ ଅଛି ସାର୍ ବହୁତ ଦିନ ଅଛି ଆରେ ବହୁତ ଦିନ ଅଛି ମାନେ କେତେ ଦିନ ଅଛି ସାର୍ ସାତ ଆଠ ଦିନ ଅଛି ପୁରା ମାନେ ଆଉ ତିନି ଦିନ ଥିବ ପରୀକ୍ଷା ମାନେ ମୁଁ ଆରମ୍ଭ କରିବି ଆରେ ଭାଇ ତମେ ଏବେରୁ ଟିକେ ଟିକେ ପଢିଲେ ସିନା ପ୍ରତ୍ୟେକ ଦିନ ପଢିସାରି ସିନା ହବ ଆଉ ତୁମେ କହିବ କଣ ନା ବାହାଘର ବେଳେ ବାଇଗଣ ରୁଆ କରିବି ଲାଷ୍ଟ ପରୀକ୍ଷାଟା ବେଷ୍ଟ ହବାର ଅଛି ଓକେ ଲାଷ୍ଟ ପରୀକ୍ଷାଟା ବେଷ୍ଟ ହବାର ଅଛି ମୁଁ କହିଦେଉଛି କାହିଁକିନା ବହୁତ ପିଲା ଏମିତି କରନ୍ତି ଲାଷ୍ଟ ପରୀକ୍ଷାକୁ ୱେଷ୍ଟ କରିଦିଅନ୍ତି ଲାଷ୍ଟ ପରୀକ୍ଷା ବେକାର କରିଦିଅନ୍ତି ତ ଲାଷ୍ଟ ପରୀକ୍ଷାକୁ ସବୁବେଳେ କଣ କରିବ ଭଲ କରିବା ପାଇଁ ଚେଷ୍ଟା କରିବ ସବୁବେଳେ ଭଲ କରିବ ଲାଷ୍ଟ ପରୀକ୍ଷାକୁ ଲାଷ୍ଟ ସୁଡ୍ ବି ବେଷ୍ଟ ଏକ୍ଜାମ୍ ଓକେ ଆଉ ବହୁତ ପରିଶ୍ରମ କରିଦିଅ ବର୍ତ୍ତମାନ ବହୁତ ପରିଶ୍ରମ କର ଯେମିତିକି ମାନେ ଶହେ ମିଟର ଦୌଡ଼ ହେଉଛି ଶହେ ମିଟର ଦୌଡ଼ରେ ଲାଷ୍ଟକୁ ମାନେ ଛୁଇଁଲା ବେଳକୁ ଯିଏ ଜୋରରେ ସେ ପାସ୍ କରିବ ଛୁଇଁଲା ବେଳକୁ ଯିଏ ଜୋରରେ ପାସ୍ କରିବ ସେ ହିଁ ଜିତିବ ଆଉ ଛୁଇଁଲା ପୂର୍ବରୁ ମାନେ କ'ଣ ମୁଁ ପହଞ୍ଚିଗଲି କହିକି ଟିକେ ଧୀର ହେଇଗଲେ କ'ଣ ଶହେ ମିଟର ହାରିଯିବ ଶହେ ମିଟର ହାରିଯିବ ତ ଶହେ ମିଟର ମାନେ କ'ଣ ନା ଶହେ ମାର୍କ ତ ଶହେ ମାର୍କ ଟାର୍ଗେଟ୍ କରିକି ତମେ ଯାଉଛ ପ୍ରତ୍ୟେକ ଦିନ ପାଠ ପଢ଼ ମନ ଦେଇକି ପାଠ ପଢ଼ ଏବଂ ଆଗକୁ ଯାଅ ସାର୍ ମୋବାଇଲ ଅଛି ଆରେ ମୋବାଇଲ ଅଛି ଯେ ପାଠପଢା ଦେଖୁଛ ନାଇଁ ସାର୍ ଏବେ ଟିକେ ସାର୍ ମୁଭିଜ୍ ଦେଖୁଛି ସାର୍ ମୁଁ ମାନେ ସାର୍ ଟିକେ ଫିଲ୍ମ ଦେଖୁଛି ସାର୍ ୟୁଟ୍ୟୁବରେ ସାର୍ ବଢ଼ିଆ କମେଡ଼ି ଆସୁଛି ସାର୍ ବଢ଼ିଆ ଦେଖୁଛି ସାର୍ ଆରେ ଭାଇ ତମେ ବର୍ତ୍ତମାନ ବି କ୍ଲାସ୍ କର ୟୁଟ୍ୟୁବରେ କ୍ଲାସ୍ କର ଭିଡ଼ିଓ ଗୁଡ଼ିକ ଦେଖ ମାଇ ସିଜିସ୍ କ୍ଲାସ୍ରେ ଜଏନ୍ କରିକି ଦେଖ ମଜା ଲାଗିବ ଏବଂ ପଢ଼ିବାକୁ ଇଚ୍ଛା ହେବ ଓକେ ତେଣୁ ଲାଷ୍ଟ ପରୀକ୍ଷା ଯେମିତି ବେଷ୍ଟ ହୁଏ ଓକେ ବେଷ୍ଟ ଅଫ୍ ଲକ୍ ଥ୍ୟାଙ୍କ ୟୁ ଭେରି ମଚ୍ ବନ୍ଦେ ଉତ୍କଳ ଜେନାରେ।